এইটি অটা মাছ করে আনছে যে দেখি অতি চাল আনছে না মাছের মধ্যে মনে পড়ুনি অটা মাছ করে আনছে না মনে भी পড়ুনি মাছের না মাছের জগা কি কইলা খাইব না নাই তা ফোনটা করো না ଟିକେ পଚାର ମୁଁ ঠিক চালান ମୁଁ ସ୍କୁଲରେ ଯେତେବେଳେ ପଢ଼ିଲି ଜଳଖିଆ କହିକି ପଳେଇ ଆସିଲି ଯାଇକି କାଲି ଆଉ ଯାଇପାରିଲିନି କାଲି ପିଲା ବୁଲିଲି ମୁଁ ଆଜି ପର୍ଯ୍ୟନ୍ତ ଏଟିଏମ୍ ଆଉ ଆପ୍ଲାଏ କରିନି ଫର୍ମଟା ଫିଲ୍ଅପ୍ କଲି ସେଠି ଗୋଟେ ପିଲାଟା ଫାଙ୍କାରେ ବସିଥିଲା କାଲି ବ୍ୟାଙ୍କ ବହୁତ ଫାଙ୍କା ଥିଲା ସେ ପିଲାଟା ବି ପଚାରିଲି କିନ୍ତୁ ଦେଇପାରିଲିନି କଲି ଆଉ ଗଲାବେଳକୁ ଆଜି ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ପୁଣି ରଖିଥିଲେ ସେ ଖାତାରେ ଖାତା ମନେ ନା ମେନ୍ ପୂଜା